ଆସନ୍ତାକାଲିଠୁ ହକି ଟକ୍କର କମ୍ପିବ କଳିଙ୍ଗ ଷ୍ଟାଡିୟମ୍। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସାଉଥ୍ ଆଫ୍ରିକା, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ। ବିର୍ସା ମୁଣ୍ଡା ଷ୍ଟାଡିୟମ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ୱେଲ୍ସ ଏବଂ ଭାରତ ସ୍ପେନ୍। ଆଜି କଳିଙ୍ଗ ଷ୍ଟାଡିୟମ୍ରେ ଓଲି ଲ୍ୟାଣ୍ଡ ବୁଲିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଯୋଜନା ନୂଆ ନାଁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ବାଣ୍ଟିବେ କେନ୍ଦ୍ର ସରକାର। ରାଜ୍ୟ ଦେଉଥିବା ଚାଉଳକୁ ବ୍ରାଣ୍ଡିଂ କରିବାକୁ ଅପରାଜିତାଙ୍କ ପରାମର୍ଶ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ନାଁ ବଦଳିଲେ ଲୋକଙ୍କ ପେଟ ପୂରିବନି, କଂଗ୍ରେସର ଆକ୍ଷେପ। ଶ୍ରେୟ ପାଇଁ ଚାଲିଛି ପ୍ରତିଯୋଗିତା। ଉଷ୍ମ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରେ 2 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ, କମିବ ଶୀତ। ରାଜ୍ୟରେ 6 ଜିଲ୍ଲାରେ ଘନ କୁହୁଡ଼ି ହେବା ସମ୍ଭାବନା। ଦୃଶ୍ୟମାନ ଦୂରତା 200ରୁ 50 ମିଟର ଯାଏ ରହିବ। କାଲି ବିଶ୍ୱର ଦୀର୍ଘତମ ରିଭର୍ କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରଣାସୀରୁ ଦିବ୍ରୁଗଡ଼ 3200 କିଲୋମିଟର ଯାତ୍ରାରେ ଅତିକ୍ରମ କରିବ 27ଟି ନଦୀ, 50 ଦର୍ଶନୀୟ ସ୍ଥାନ।